କେନ୍ଦ୍ରାପଡ଼ାଟା ଗୋଟେ ରେଫରାଲ୍ ହେଲ୍ଥ ସେଣ୍ଟର। କେନ୍ଦ୍ରାପଡ଼ାର ସମସ୍ତ ଡାକ୍ତରଖାନାରେ ଚିକିତ୍ସା ପାଉଥିବା ରୋଗୀମାନେ ଯେତେବେଳେ ଟିକିଏ ସିରିୟସ୍ ହୋଇଯାଉଛନ୍ତି ବା ସେଠି ଚିକିତ୍ସା କରାଯିବାର ବ୍ୟବସ୍ଥା ହୋଇପାରୁନି ସେତେବେଳେ ଏଠିକି ରେଫର କରାହେଉଛି। ସେଇଟା ଗୋଟେ ପ୍ରଥମ କଥା, କାରଣ ଏଠି ସବୁ ପ୍ରକାର ଜରୁରୀକାଳୀନ ଚିକିତ୍ସା ଆମେ ଦେଇପାରିବୁ ବୋଲି ଆଶା ରଖିକି ସେମାନେ ପଠାଉଛନ୍ତି। ଏଠି ମଧ୍ୟ ଆମର ସବୁ ସ୍ପେଶାଲିଷ୍ଟ ସର୍ଭିସ୍ ଅଛି, ଗାଇନିକ୍, ପେଡ଼ିଏଟ୍ରିକ୍, ମେଡ଼ିସିନ୍, ସର୍ଜରୀ, ଅର୍ଥୋପେଡ଼ିକ୍ସ, ଏସବୁ ଜିନିଷ ରହିଲା। ତା ସହିତ ଅନ୍ୟ ସ୍ପେଶାଲିଷ୍ଟମାନେ ମଧ୍ୟ ଅଛନ୍ତି, ଆଇ, ENT, ସ୍କିନ୍, VD, ସବୁ ସ୍ପେଶାଲିଷ୍ଟମାନେ ରହିଲେ ସେମାନଙ୍କର ଚିକିତ୍ସା ସେବା ଦିଆଗଲା। ଏଠି ଡାକ୍ତରଖାନାରେ ଆମର ସାଙ୍ଗେ ସାଙ୍ଗେ ଟେଷ୍ଟ ହୋଇପାରୁଛି, ଲାବୋରେଟୋରୀ ଠିକ୍ ଅଛି ଏବଂ ଅଲ୍ଟ୍ରାସାଉଣ୍ଡଟିଏ ଅଛି, ଯେଉଁଠି ପର୍ଟିକୁଲାର୍ଲି ଡେଲିଭରି ପେସେଣ୍ଟମାନଙ୍କ ପାଇଁ ସେଇଟା ଭାରି ଗୁରୁତ୍ୱପୂର୍ଣ୍ଣ, ସେ ସୁବିଧା ଅଛି ଏବଂ ସବୁ ପ୍ରକାର ଔଷଧ ମଧ୍ୟ ଅଛି, ମାଗଣାରେ ମିଳିପାରୁଛି ରୋଗୀମାନଙ୍କୁ, ସେଇଟା ଗୋଟେ ବଡ଼ ଜିନିଷ। ତେଣୁ ଜଣେ ଚିକିତ୍ସା ପାଇଁ ଆସିଲେ ଜରୁରୀ ସେବା, ଜରୁରୀ ଇଞ୍ଜେକ୍ସନ୍, ସାଙ୍ଗେ ସାଙ୍ଗେ ଦିଦିମାନଙ୍କର ଚିକିତ୍ସା, ଡାକ୍ତରମାନଙ୍କର ପରାମର୍ଶ ଏବଂ ପ୍ରୟୋଗଶାଳାରେ ସାଙ୍ଗେ ସାଙ୍ଗେ ଲାବୋରେଟୋରୀ ଟେଷ୍ଟ, ଇନଭେଷ୍ଟିଗେସନ୍ ସବୁ ହୋଇପାରୁଛି। ଆଶା କରୁଛୁ ଆହୁରି ଉନ୍ନତି ପାଇଁ ଚେଷ୍ଟା କରାଯିବ, କିନ୍ତୁ ବର୍ତ୍ତମାନ ଏତିକି ସେବାରେ ବି ଲୋକମାନେ ଅଛନ୍ତି, ସମସ୍ତେ ସନ୍ତୁଷ୍ଟ ଅଛନ୍ତି। ହେଲ୍ଥ କନେକ୍ଟ ସିଜନ୍ 2 କେବଳ ଅର୍ଗସ୍ ନ୍ୟୁଜ୍ରେ।